ଆମେ ମାର୍କେଟ ଯାଉଛୁ, ମାର୍କେଟରୁ ଗୁପଚୁପ ନେଇକି ଆସିବୁ, ଦେନ୍ ଆପଣଙ୍କ ପାଇଁ କାନ୍ଦିନି। ଆଉ ଡେଲି ଯୋଉ ସକ ସକ ହଉଛ କଣ ପାଇଁ? ମୁଁ ଜାଣିଛି ନା ତମ ଗୁପଚୁପ କାହିଁକି ଆଣିକି ଦଉନ? ଆମେ ମାର୍କେଟରୁ ଗୁପଚୁପ ନେଇକି ଆସିଲେ ଆପଣଙ୍କ ସହ କଥା ହବ। ଆମେ ଗୁପଚୁପ ଚ୍ୟାଲେଞ୍ଜ ଆଜି କରିବୁ, ତ ଆମେ ମାର୍କେଟରୁ ଗୁପଚୁପ ନେଇକି ଆସୁ। ଚାଲନ୍ତୁ ମାର୍କେଟ ଯିବା। ମୁଁ ମାର୍କେଟରୁ ନେଇ ଆସିଲି ଗୁପଚୁପ, ଏବେ ଗୁପଚୁପ ଛାଣିଦେବି, ଦେନ୍ ଆଳୁ ବି ସିଝେଇ ଦେଇଛି ଅଲରେଡ଼ି ଆସିକି ଫଟାଫଟ, ଦେନ୍ ଆଳୁ ଚୋଖା କରିବି ଆଉ ପାଣି ବି କରିବି। ତ ଚାଲନ୍ତୁ ଆଜି ଗୋଟେ ଧମାକଦାର ଗୁପଚୁପ କମ୍ପିଟିସନ ହବ। ଭିଡ଼ିଓକୁ ଲାଷ୍ଟ ବେଳେ ଦେଖନ୍ତୁ, ମଜା ଆସିଯିବ ବିଲକୁଲ। ତ ଚାଲନ୍ତୁ ଏବେ ଗୁପଚୁପ ଛାଣିନେବା। ଫ୍ରେଣ୍ଡସ୍, ଏଇଠି ଖଟା ପାଣି ରେଡ଼ି ହେଇଯାଇଛି, ଗୁପଚୁପ ବି ରେଡ଼ି, ବାକି ଏବେ ଆଳୁ ଚୋଖା ବନେଇବା। ତ ଚାଲନ୍ତୁ ଫଟାଫଟ ଆଳୁ ଚୋଖା ବନେଇ ନେବା, ଦେନ୍ ଆଜି ଗୋଟେ ଧମାକଦାର ଗୁପଚୁପ କମ୍ପିଟିସନ ହବ ଆଉ। ହବ ନା ହବନି? ହବ ଆଉ। ତ ଫ୍ରେଣ୍ଡସ୍ ଏବେ ଆଳୁ ଚୋଖା ମୁଁ ଅଲରେଡି ରେଡି କରିସାରିଛି, ଏବେ ଗୁପଚୁପ ରେଡି। ଦେଖନ୍ତୁ ଆଳୁ ଚୋଖାଟା ପୁରା ଆମ ଦେଶୀ ଆଳୁ ଚୋଖା। ତ ଆଳୁ ଚୋଖା ରେଡି, ଗୁପଚୁପ ରେଡି, ପାଣି ବି ରେଡି। ଚାଲନ୍ତୁ ଏବେ କମ୍ପିଟିସନ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଏବେ ଗୁପଚୁପ ରେଡି, ଆଳୁ ଚୋଖା ରେଡି, ପାଣି ବି ରେଡି। ତ ଏବେ ଷ୍ଟାର୍ଟ କରିବା ଗୁପଚୁପ କମ୍ପିଟିସନ, ଦେଖିବା ମୁଁ ଗୋଟେ ମିନିଟରେ କେତେଟା ଖାଇପାରୁଛି। ଟ୍ରାଏ ତ କରିବି ଅଧିକା ଖାଇବା ପାଇଁ, ଦେଖିବା କେତେ ଖାଇପାରୁଛି। ତ ଟାଇମ୍ ଏବେ ଷ୍ଟାର୍ଟ ହବ। ତ ଟାଇମ୍ଟା ଦେଖ, ଷ୍ଟାର୍ଟ ହେଲା, ଏଇଟା ଅନ୍ କରୁଛି। ଟାଇମ୍ ଷ୍ଟାର୍ଟ ନାଓ। ମୋତେ ତ ଡର ମିଳୁଛି। ଏତେ କଳକଳ ହେଇଛି ଭାଙ୍ଗିବ। କେତେଟା ଖାଲି କୁହ ତ, କାଉଣ୍ଟ କରୁଛ? ଗୁପଚୁପ କମ୍ପିଟିସନ ରେ ମୁଁ ଜିତିଛି କାରଣ ତମେ କାଉଣ୍ଟ କରୁନ ମୁଁ କେତେଟା ଖାଇଛି। ନଅଟା ଖାଇଛି ନା, ଦିଟା ନା ଫୁଷ୍ଟ ସେ ଭାଙ୍ଗିଗଲା। ମୁଁ ଭାବିଥିଲି ମୁଁ 20-25ଟା ଖାଇଦେବି। ହେ ଭଗବାନ, ମୋର ଏତିକି ମାନେ ଗୁପଚୁପ ଖାଇବାର କ୍ୱାଲିଟି ମୋର ମୁଁ ଜାଣିନାହିଁ। ତ ଚାଲନ୍ତୁ ଗୁପଚୁପ ଖାଇବାର କମ୍ପିଟିସନ ଏଠି ଖତମ ହେଇଗଲା। ଗୋଟେ ମିନିଟରେ ମୁଁ ଏତିକି ବାସ୍ ଖାଇପାରିଲି। ଯଦି ଫ୍ରେଣ୍ଡସ୍ ଆପଣଙ୍କୁ ମୋର ଗୁପଚୁପ କମ୍ପିଟିସନଟା ଭଲ ଲାଗିଥିବ ତାହେଲେ ମୋତେ କମେଣ୍ଟ ସେକ୍ସନରେ ସିଓର ଜଣାଇବେ। ଆଉ ଆଜିର ବ୍ଲଗକୁ ଏଇଠି ଏଣ୍ଡ କରୁଛି। ଏବେ ଯେତିକି ନେକ୍ସଟ ବଇଲା ଆମ ବାବୁ ଖାଇବେ। ତ ଚାଲନ୍ତୁ ଫ୍ରେଣ୍ଡସ୍ ମାନେ, ଆଜିର ବ୍ଲଗ ମୁଁ ଏଇଠି ଏଣ୍ଡ କରୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ତ ଲାଇକ୍ କରିବେ, ସେୟାର କରିବେ, ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ଫଟାଫଟ ସବସ୍କ୍ରାଇବ କରିଦେବେ। ବାଏ ବାଏ, ଗୁଡ୍ ନାଇଟ୍।